ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ସକାଳେ କ'ଣ କ'ଣ କରିବା। ଆଜି ତ ପୂଜା ଆମର ହେଇପାରିବନି, କାହିଁକିନା ଆମର ଛୁତିକିଆ ହେଇଛୁ। ଜଣ ପୁତୁରାର ଗୋଟେ ପୁଅ ଗୋଟେ ହେଇଛି ଗାଁରେ, ଆଉ ପୂଜା ହେଇପାରିବନି। ଆଜି ଅକ୍ଷୟ ତୃତୀୟା। ଆଉ ଚାଲନ୍ତୁ ସକାଳେ କ'ଣ କ'ଣ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏ ଝିଅଟା କେମିତି ଶୋଇଛି। ତାକୁ ସକାଳୁ ଉଠା ହେଉଛି ଡେଲି, ଉଠିନି ପାଠ ପଢ଼ିବୁ। ସେ ପାଠ ନ ପଢ଼ିନି, ସବୁବେଳେ ଉଠୁଛି। ଆଉ ତା ଜୀବନ ସେ ନଷ୍ଟ କରିସାରିଲାଣି। ଏଇ ଉଠୁ, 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 ପାଠ ପଢ଼ିବୁ, ଉଠୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆକୁ କହି ବୁଝେଇବେ କ'ଣ ପାଇଁ ସକାଳୁ ଉଠିନି, ପାଠ ପଢ଼ୁନି, କିଛି ନାହିଁ, ସବୁବେଳେ ତ ଖାଲି ଶୋଇଲା। ଡେଲି ଉଠଉଛି, ତା ଜୀବନଟା ହିଁ ନିଜେ ନିଜେ ନଷ୍ଟ। ଉଠୁ, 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 ପାଠ ପଢ଼ିବୁ, ଉଠୁ, ଉଠୁ, ଉଠିଯା, ଉଠିଯା, ଉଠିଯା। ଚାଲନ୍ତୁ ଦେଖିବା ଆମର ସକାଳୁ କ'ଣ କ'ଣ ହେଉଛି ଆଜି। ଦେଖିବା ଆଉ ଭିଡ଼ିଓଟା ଲାଗି ରହିଥାନ୍ତୁ, ଦେଖିବେ। ଭିଡ଼ିଓରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆମ ମାନେ ମିଡ଼ିଲ୍ କ୍ଲାସ୍ର ପରିବାର ଆମେ, ମା ପିଲା ତିନି ଜଣ। ଆଉ ଆମେ ଅଛୁ ବଡ଼ ନାନୀ ଘରେ, ଆଉ ତାଙ୍କ ପାଖରେ ଅଛୁ। ଆଉ ଚା ରୁଟିରେ ଖାଉଛି ମୁଁ। ଚା, ଚାଟା, ରୁଟି, ବାସି ରୁଟି ଚା ଲଗେଇନି ଖାଇବି ଚା। ତାପରେ ଭାତ ପାଣି ବସାଇ ଦେଇଛି। ଖାଇସାରିଲା ପରେ ନାନୀଙ୍କୁ ଚା ରୁଟି ଦେଇଦେଇଛି। ଝିଅ ବି ଚା ରୁଟି ଆଣି ଖାଇ ଦେଇଛି। ଆଜି ଖାଇଲାନି ଭଜା ରୁଟି। ତାପରେ ଭାତ ପାଣି ବସେଇବି। ଆଉ ଆଜି ଆର ବି ବାସି ରୁଟି ନାଲି ଚା ପିଲା। ଆମେ କ୍ଷୀର ଚା ପିଇଲୁ। ସବୁବେଳେ ଭଜା ରୁଟି ଖାଇ ଖାଇ ତାଙ୍କର ଭଲ ଲାଗୁନି କହିଲେ। ଆଜି ସେମାନେ ଖାଉତି। ଇଏ ବି ବାସି ରୁଟି ଚା ଖାଇଲା, ବଡ଼ ଝିଅ ବି ବାସି ରୁଟି ଚା ଖାଇଲା। ଅମି ଯାହା ବୋଧେ ଭଜା ନେଇନି, ଖାଇଛି ରୁଟି ସାଙ୍ଗେ। ଆଉ ମାମା ବି ମୋର ରୁଟି, ଏଇ ଯେଉଁ ରୁଟିକୁ ବାସି ରୁଟି ଚା। ଆଜି ସମସ୍ତେ ବାସି ରୁଟି ଚା ଖାଇବେ। ଚା କାହିଁ ସେ ନିଜେ ଚା କରି ଆଣିଛି, ଭଲ ଲାଗୁଛି। ହଁ, ନାଲି ଚା କରି ଆଣିଛି। ଦେଖନ୍ତୁ ଗାଇସ୍, ନାଲି ଚା କରି ନିଜେ ନିଜେ ଆଣିଛି, ନିଜେ ପିଉଛି ତ ତାର। କହିଲା, ମୁଁ ସବୁବେଳେ ଭଜା ଖାଉଛି, ମୋତେ ଭଲ ଲାଗୁନି। ଆଉ ବାସି ରୁଟି ଲାଗିନି, ତା ସାଙ୍ଗେ ଖାଉଛି। ଆଉ ଆଜି କିନ୍ତୁ ମୁଁ ନା ବାସି ରୁଟି ଖାଇନି। ଆମେ ଅଛି, ମୁଁ ଖାଉଥିଲି, ଅଛି, ମା ଖାଇବ ସେଇଟା। ଆଉ ଏବେ କ'ଣ କରିବୁ ଖାଇସାରିଲା ପରେ? ଗଛ ଚଢ଼ିବି। ଆମ୍ବ କାଲି, ହଁ, କାଲି ବର୍ଷା ରାତିରେ ହେଇଯାଇଥିଲା। ବର୍ଷା ପବନ ପ୍ରବଳ ହେଇଥିଲା ଆମ ଆଡ଼େ। ତାପରେ ଆମ୍ବ ଗଛ ଅଛି ଆମ ଘର ପାଖରେ, ସେଟା ଆମ୍ବ ଗଛ ପଡ଼ିଯାଇଛି ଘର ଉପରେ। ଆମ୍ବ, ପାଚିଲା ଆମ୍ବ ଗୁଡ଼ାକ ପଡ଼ିଛି। ତାକୁ ସେ ଉପରକୁ ଚଢ଼ିନି ବାହାକେଇବ, କାଢ଼ିଦେବ ସବୁ। ଆଉ ଛୁଇଁ ତୋଳିବି। ଛୁଇଁ ବି ତୋଳିବୁ? ହୁଁ ହୁଁ ହଉ, ଛୁଇଁ ବି ତୋଳିବ। ଆଉ ଆଜି ଆଜି ସକାଳୁ କ'ଣ କଲୁ? ଆଜି ତ ଡେରି ହେଲା ଉଠିଲୁ, ଉଠେଇ ଉଠେଇନି, ଉଠିଲା ନାହିଁ। ଦେଖନ୍ତୁ ଗାଇସ୍, ଆଉ ଛୁଇଁ କଢ଼ା ହବ ଆଜି ଛୁଇଁ। ଆଜି ବା ଅକ୍ଷୟ ତୃତୀୟା, ଆଉ କ'ଣ କରିବା? ମୁଁ କହିଲି ଏତେ ବାଟରେ ଲଗା ଏଇ ଯୋଉ ଛୋଟ ଆମର ଆଜି ଗୁଆଁର ଭଜା, ତା ସାଙ୍ଗକୁ ଛୋଟ ଛୋଟ ଆଳୁ ଦିଆହବ। କିଲୋ ଆଳୁ ଦେଖ। ଛୋଟ ଛୋଟ ଆଳୁ ହେଲା। କୋଉ ଆଳୁ କହିଲେ? କିଲୋ ଆଳୁ। କିଲୋ ଆଳୁ ତାକୁ କୁହାଯାଏ। ତା ସାଙ୍ଗକୁ ପଣସ ବରା ହବ। ଭାତ ହେଇଗଲା ନା ଆମର, ଡାଲି ବି ହେଇଗଲା ନା। ପଖାଳ ଭାତ ଆଜି ହବ। ଅଧା ପଖାଳ, ଅଧା ଗରମ ଭାତ ଖାଇବେ। ଛାଡ଼ି ଛାଡ଼ି ଆମର ବରା ହବ। ଗୁଆର ଗୁଆଁର ଭଜା। ଗୁଆର ବେସର ହବ ଆଜି। ପଣସ ବରା। ଦେଖିଦା। ଆଜି ପଖାଳ ତ ପଣସ ବରା। ଏଇଟା ଗୁଆଁର ବେସର ହେଇଛି, ଦେଖୁନି, ଗୁଆଁର ବେସର, ପଣସ ବରା ପଡ଼ିଛି। ଆଉ ଏତିକି ହେଇଗଲା ନା ପଣସ ବରା। ଭାତ ତ ଡାଲି ହେଇଛି, ଆଳୁ ଭର୍ତ୍ତା ହେଇଯାଇଛି। ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି ଆଉ, ଜୟ ଜଗନ୍ନାଥ।